हेलो, बर्तमान सुधा आम त्रिकोणमिति और स्थानांक ज्यामिति भितर थिवा संपर्क भी देखी सारे तेज आज से गुड़क व्यवहार कर आम के त्रिकोणमिति अभेद्य आइडेंटिटी शिखिबा। ता पूर्व इस टेबल बा सारणी को लक्ष्य कर तेज आम प्रथम तो सैन केवल सैन नुह अन्न्य सब अनुपात भी 90 डिग्री पर्यंत आम देखी आज तुम देख यही सारणी में 120 135 150 180 ये सब अनुपात को भी आम कैलकुलेट कर देखे से सब केमती आम कले प्रथम आम देखा। हाँ, अनेक जिनस तुम जो गोटे जिनस लक्ष्य कर जो आम साइन रो 30 डिग्री कहू ये है 1/2 जो आम कॉस रो 60 डिग्री कहू से है 1/2 आम जाचे कि अनुप्र रूप कौन है 30 डिग्री प्लस जेकोसी कोण दीर जब मिसले आम जब 90 डिग्री पाचे आम अनुपूरक कोण जमी कोण ए प्लस कोण बी जदि 90 डिग्री हुए आम अनुपूरक कोण को सेमती आम जानचे जेकोसी कोण को मिसले जेकोसी दुईट कोण को मिसले जदि 180 डिग्री हुए तामें परिपूरक कोण को तेब ये देख 30 डिग्री और 60 डिग्री हूँ दुईट अनुपूरक कोण एवं जो साइन रो 30 डिग्री एवं कॉस रो 60 डिग्री बा साइन रो कॉस रो 30 डिग्री एवं साइन रो 60 डिग्री भितर किसी गोटे संपर्क अच्छे देख आम प्रथम भी मुझे संक्षेप से विषय कही दुईट सामान ये भी दुटा सामान सेमती 10 और कॉट भितर भी अच्छी ओके एवं सेक आ कसेक भितर भी अच्छे तो यह गोटे कोइंसिडेंस नुह ओके या से विषय आम शिखा कि अनुपूरक कोण क्षेत्र में किसी गोटे अभेद्य अच्छे जमती कि देख कौन वर्तमान आम गोटे त्रिभुज नवा ए बी सी ए कोण को आम थीटा कहले एवं वर्तमान साइन थीटा मन कर गोटे उदाहरण हाँ साइन थीटा हूँ ए बी बाई ए सी ओके बहुत थर इस संज्ञा व्यवहार कर सारी जिते बड़े ये त्रिभुज कोण सी टी हूँ थीटा ये कोण टी हूँ 90 डिग्री एवं आम जानचे कि तीनो कोणर समष्टि हूँ ए प्लस बी प्लस सी गोटे त्रिभुज के 180 डिग्री से क्षेत्र में तुम देख बर्तमान जदि कोण बी हूँ 90 डिग्री कोण सी हूँ थीटा ओके तेरे कोण ए टी के हम बर्तमान बर्तमान कोण ए हम कोण ए हम 90 माइनस थीटा केमती कारण कोण ए जदि 90 माइनस थीटा हुए कोण बी जदि 90 डिग्री हुए एवं कोण सी जदि थीटा हुए तबे आम पाचे 180 डिग्री तीन टी कोण समस्त जहाँ भी हो ये कोण आम पाइबा 90 माइनस थीटा तबे साइन थीटा तो आम ए बी माइनस ए सी पाई थीटार अनुपूरक कोण के मन कर आम जानचे कि अनुपूरक कोण है ये एंगल ए प्लस एंगल सी हूँ 90 डिग्री तो वर्तमान थीटार अनुपूरक कोण है 90 माइनस थीटा कारण आम जानते जेकोसी दुईट कोण को जदि आम मिसेबा और 90 डिग्री हुए 90 डिग्री हुए तक आम अनुपूरक कोण को थीटा और 90 प्लस थीटा को जब मिसेबा तेज कौन आम 90 डिग्री पाचे तेणु सीधे है अनुपूरक कोण जिनकी कोण सी और कोण ए हूँ अनुपूरक कोण वर्तमान आम जो आम साइन 90 माइनस थीटा हिसाब करवा बर्तमान ये कोणटी हूँ 90 माइनस थीटा बर्तमान से पुणी कौन है योणर सम्मुखीन बा हूँ सब आम संज्ञाटी सामान रहे से है अनुपूर सम्मुखीन बा हूँ जहाँ बी सी बाई कर्ण ओके बर्तमान साइन थीटा है ए बी बाई ए सी एवं साइन 90 माइनस थीटा है बी सी बाई ए सी तुम्हें जी गोटे जिनस लक्ष्य कर कॉस थीटा केते हला कॉस थीटा हला
कॉस थीटा केते हमरो कॉस थीटा होची थीटा रो संलग्न बाहु जो कोण थीटा नो छे संलग्न बाहु बाय कर्ण बीसी बाय एसी सिमिति कॉस 90 माइनस थीटा केते अति सादर बर्तन 90 माइनस थीटा रो संलग्न बाहु होची एबी बाय कर्ण एबी बाय कौन हाल है एसी वर्तमान लक्ष्य करो कॉस 90 माइनस थीटा होची साइन 9 थीटा एकाने एबी एबी बाय एसी एबी एबी बाय एसी पुनी साइन 90 माइनस थीटा होची कॉस थीटा कहें कि ये भी बीसी बाय एसी ये भी बीसी बाय एसी तबे ये कितने अभेद्य ठीक जहाँ लिखा है जी साइन 90 माइनस थीटा होची कॉस थीटा कॉस 90 माइनस थीटा होचे साइन थीटा एवं अन्य क्षेत्र आम जानचे कि साइन कॉस रो जदि आमे रेशियो नवा माने साइन थीटा बाय कॉस थीटा होचे टेन थीटा जेतु ए सब जिनस आमे बाहर कर पर क टेन 90 माइनस थीटा होचे कॉट कॉट 90 माइनस थीटा होचे टेन सेक सहित कॉसेक और कॉसेक सहित सेक रो संपर्क जेतो आमे ए टेबल रे देखिबा सी जिनस को आमे लक्ष्य कर जेति जेतो भी दीटा आमे अनुपूरक कोण नवा एवं ता भितरे आमे साइन बा कॉस रो जतला आमे हिसाब करिबा त देखिबा कि गोटे रो साइन तार अनुपूरक कोण रो कॉस सहित समान जेमि कि साइन 30 रो वैल्यू 1/2 आर अनुपूरक कोण होची 60 डिग्री तार कॉस होची 1/2 ओके जत तुम देखो 45 डिग्री जेहेतु 45 डिग्री रो अनुपूरक कोण केते 45 डिग्री ओके तुम देखो साइन 45 डिग्री होची 1/2 कॉस 45 तार अनुपूरक कोण होची 45 डिग्री तार कॉस भी होची 1/2 सेत पे तुम देखियो टैन 45 ही कॉट 45 भी 1 सेक 45 ही कॉसेक 45 भी समान ठीक अछि द्वितीयता परिपूरक कोण तुम देखियो वर्तमान यदि हम ओडे उदाहरण छु आरंभ करबा वर्तमान 30 डिग्री रो परिपूरक कोण केते परिपूरक कोण प्रथम कह जदि दीटे हाँ आम लिखे जाए दीटे कोण को जदि आम समष्टि नवा ए आ बी ताजी 180 डिग्री हुए ताक आम परिपूरक कोण को जेकोसी दुईटे कोण समष्टि 180 डिग्री हुए से दुईटे कोण को परस्पर परिपूरक कोण कह जाए बर्तमान जदि आम 30 डिग्री नवा 30 डिग्री परिपूरक कोण के 150 डिग्री ठीक अच्छे तुम गोटे जिनस लक्ष्य कर मन कर उदाहरण स्वरूप साइन साइन 30 डिग्री है 1/2 कॉस रो 150 डिग्री भी 1/2 तार तो हम कौन देखुचे साइन 30 1/2 कॉस साइन 150 ना कॉस नहीं सॉरी साइन 150 होची 1/2 तार तो डीटी जेतो कोण अनुपूरक होची सॉरी परिपूरक होची हम देखुचे जे तारो साइन हो कि तुम जो कॉस भी देखो जे कोण से अनुपात देखो ता समान रहे अब बेले बेले ता भितरे किछि पार्थक्य था केमती बर्तन कॉस जदि नलो √3/2 कॉस 30 बर्तन कॉस अनु छ -√3/2 ते सेही संपर्क टिक चला देखिबा बर्तन आमे कोन से कोण को जदि आमे थीटा नो ओके तार परिपूर्ण कोण हबो परिपूरक कोण हबो 180 माइनस थीटा कारण आमे दीटा जतल आमे समष्टि नबो आमे 180 डिग्री पाइबो तेबे ए जदि कोण थाए तार परिपूरक कोण केते हो 180 माइनस ए जाबे तबे आमे स्थानांक ज्यामिति रे जो आमे पढतिले माने त्रिकोणमिति सहित स्थानांक ज्यामिति रे जो संपर्क ताक आमे इति व्यवहार करिबा माइनस वाई माइनस एक्स माइनस एक्स बर्तमान देख जदि उदाहरण स्वरूप मु गोटे थीटा कोण नेली चाहे गोटे सूक्ष्म कोण उदाहरण थीटा कोण नेली थीटा जेहेतु गोटे जुक्तात्मक कोण नहीं कौन करी एक्स एक्सीस जी बर्तमान पॉजिटिव जहाँ कहते जुक्तात्मक दिगरे मुझे नेबि थीटा कोण केमती जदि काउंटर क्लक वाइज हुए मुझे सी सी डब्ल्यू लिखे काउंटर क्लक वाइज बा एंटी क्लक वाइज जहाँ हूँ घंटा घंटार विपरीत दिग बर्तमान थीटा कोण नेली से थीटा कोण किसी 45 डिग्री 30 डिग्री 60 डिग्री जहाँ भी कितना 90 डिग्री कम जो हुए मुझे ये
ବର୍ତ୍ତମାନ ତାର ଯଦି ସ୍ଥାନାଙ୍କ ଏକ୍ସ ଏନ୍ ୱାଇ ହୁଏ, ତାହା ବର୍ତ୍ତମାନ କେଉଁ ପାଦରେ ଅଛି? ପ୍ରଥମ ପାଦରେ ଅଛି। ଓକେ, ଆମେ ତାର ସଂଜ୍ଞା ଅନୁସାରେ ବର୍ତ୍ତମାନ କ'ଣ ଦେଖିପାରିବା? ସେ ସଂଜ୍ଞା ଅନୁସାରେ ଯଦି ଆମେ ସାଇନ୍ ଥିଟା ବାହାର କରିବା, କେତେ ଆମେ ପଢ଼ିଥିଲେ ସାଇନ୍ ଥିଟା ହେଉଛି ୱାଇ ବାଇ ଆର୍, କସ୍ ଥିଟା କେତେ ହେବ ଏଠି ଏକ୍ସ ବାଇ ଆର୍, ମନେକର କସ୍ ଆଉ ସାଇନ୍ର ଉଦାହରଣ ନେବ, ଅନ୍ୟଟି ବି ତୁମେ ବାହାର କରିପାରିବ। ବର୍ତ୍ତମାନ ଏଇ ଥିଟା କୋଣର ପରିପୂରକ କ'ଣ କେତେ? ଶହେ ଅଶୀ ମାଇନସ୍ ଥିଟା ଆମେ ବାହାର କରୁଛେ। କୌଣସି କ'ଣ ଯଦି ଥିଟା ହୁଏ ତା'ର ପରିପୂରକ କ'ଣ ହୁଏ? 180 ମାଇନସ୍ ଥିଟା। ସେ ଜାଗାରେ ବର୍ତ୍ତମାନ ସେ ପରିପୂରକ କୋଣଟାକୁ ଯଦି ଆମେ ଏଠି ଅଙ୍କନ କରିବାକୁ ଚେଷ୍ଟା କରିବା, ବର୍ତ୍ତମାନ ଥିଟା ଯଦି 90 ଡିଗ୍ରୀରୁ କ'ଣ ହୁଏ ତା'ର ପରିପୂରକ କ'ଣ ନିଶ୍ଚିତ ଆଗରୁ ସ୍ଥୂଳ କ'ଣ ହେବ? ତେବେ ତା ପାଖାପାଖି ଏଇଠି ଆସିବ, ଆଉ ଆର ସ୍ଥାନଙ୍କ ବି ସମାନ ସେ ଏକ୍ସ ୱାଇ ହିଁ ରହିବ। ମନେକର ଏକ୍ସ ୱାଇ କାହିଁକି ରହିବ ତାହାକୁ ବର୍ତ୍ତମାନ ପ୍ରମାଣ କରିପାରିବା। ଆଉ ଯଦି ମୁଁ ଏଠି ଲମ୍ବ ଅଙ୍କନ କଲି, ଏଠି ଲମ୍ବ ଅଙ୍କନ କଲି, ବର୍ତ୍ତମାନ ଦୁଇଟି ତ୍ରିଭୁଜ ପାଇଲେ, ତ୍ରିଭୁଜ ମନେକରକୁ ଏକ ନାଁ ଦେଲି, ତ୍ରିଭୁଜ ମନେକରକୁ ଦୁଇ ନାଁ ଦେଲି, ବର୍ତ୍ତମାନ ଆମେ ଦୁଇଟି ତ୍ରିଭୁଜ ପାଇଲେ। ଏଇ ଦୁଇଟା ତ୍ରିଭୁଜ ଭିତରେ ଦେଖନ୍ତୁ, ଦେଖ ଏଇ କୋଣ ଯଦି 180 ଥିଟା ହୁଏ, ଏଇ କୋଣ ବି ଥିଟା ହେବ, ଠିକ୍ ଅଛି, କାରଣ ପରିପୂରକ ଅଛି। ସୋ ବର୍ତ୍ତମାନ ଏଇ ତ୍ରିଭୁଜକୁ ଯଦି ତ୍ରିଭୁଜ ଏକ ଆଉ ତ୍ରିଭୁଜ ଦୁଇକୁ ଯଦି ଆମେ ତୁଳନା କରିବା, ଏହା ଗୋଟେ ସଦୃଶ ତ୍ରିଭୁଜ। ସଦୃଶ ତ୍ରିଭୁଜ ତୁମେ ପଢ଼ିଥିବ ବାକୋ ବା ମାନେ ବାହୁ କୋଣ ବାହୁ ବା କୋଣ କୋ ବା କୋ, ଏସବୁ ସଦୃଶତା ତୁମେ ଜ୍ୟାମିତିରେ ପଢ଼ିଥିବ। ଏଇଠି ଆମେ ବ୍ୟବହାର କରୁଛେ କୋଣ ବାହୁ ଆଉ କ'ଣ କ'ଣ ସେଇଟା, ଯେହେତୁ ଏଇ ଜାଗାରେ ଗୋଟେ ବାହୁ ସମାନ ଅଛି ଆର୍, ଦୁଇଟା ଜାଗାରେ ଆମେ ସମାନ ବାହୁ ନେଇଛେ, ଏବଂ ଦୁଇଟି କୋଣ ଯେମିତି ଏଇଠି 90 ଡିଗ୍ରୀ 90 ଡିଗ୍ରୀ ମନେକର ଗୋଟେ କୋଣ, ଏଇ କୋଣ ଥିଟାକୁ ଏଇ କୋଣ ଥିଟା ଆଉ ଗୋଟେ କ'ଣ, ତେଣୁ ଏଇ ଦୁଇଟି ତ୍ରିଭୁଜ ହେଲା ସଦୃଶ। ସଦୃଶ ଯେତେବେଳେ ତ୍ରିଭୁଜ ହୁଏ ଆମେ କ'ଣ ହେବ, ଏଇ କ୍ଷେତ୍ରରେ ଏଇ ଉଚ୍ଚତା ହେବ ଏଇ ଉଚ୍ଚତା ସହିତ ସମାନ, ଏଇ ବେସ୍ ବା ଆଧାର ହେବ ଏଇ ଆଧାର ସହିତ ସମାନ। ସେଥିପାଇଁ ଆମେ କହିପାରିବା କି ଏଇ ଏକ୍ସ ୱାଇ କୋଅର୍ଡ଼ିନେଟ୍ ଏଇ ଏକ୍ସ କୋଅର୍ଡ଼ିନେଟ୍ ସହ ସମାନ, ଖାଲି ଗୋଟେ ଜିନିଷ ଭିନ୍ନ ରହିବ, ତାହା ବର୍ତ୍ତମାନ ଏକ୍ସଟା ହେବ ବିଦ୍ୟୁତାତ୍ମକ। କ'ଣ ପାଇଁ? ଯେତେବେଳେ ଆମେ ଏକ୍ସ ଏକ୍ସିସ୍ ଉପରେ ଲମ୍ବ ଅଙ୍କନ କଲେ ତାହା ଏଇ ମୂଳବିନ୍ଦୁର ବାମ ଆଡ଼କୁ ସ୍ପର୍ଶ କରୁଛି ଏକ୍ସ ଏକ୍ସିସ୍କୁ, ସେଥିପାଇଁ ଆମେ ଜାଣିଛେ କି ଏଇଟା ହେଉଛି ବାମ ଆଡ଼କୁ ମାନେ ମାଇନସ୍ ଏକ୍ସ, ଡାହାଣ ଆଡ଼କୁ ପ୍ଲସ୍ ଏକ୍ସ। ତେବେ ବର୍ତ୍ତମାନ ତାହା ହେଲା, ବର୍ତ୍ତମାନ ଆମେ କ'ଣ ବାହାର କରିବା? ସେଇ ସାଇନ୍ ଥିଟା ବାହାର କରିବା, ସାଇନ୍ ଥିଟା ନାହିଁ ସାଇନ୍ 180 ମାଇନସ୍ ଥିଟା ବାହାର କରିବା, ସାଇନ୍ 180 ମାଇନସ୍ ଥିଟା ବାହାର କରିବା। ତେବେ ଏଇ କ୍ଷେତ୍ରରେ ସାଇନ୍ 180 ମାଇନସ୍ ଥିଟା କେତେ ହେଉଛି? ଗୋଟେ ସେକେଣ୍ଡ, ଟିକେ ଆଉ ଟିକେ ତଳକୁ ନେଇଯାଏ, ଏଠି 180 ମାଇନସ୍ ଥିଟା କେତେ ହେଉଛି ଆମେ ଜାଣିଛେ, ସିମ୍ପଲ ସାଇନ୍ ଯେକୌଣସି ମନେକର ଏଇ 180 ମାଇନସ୍ ଥିଟା ହୁଏ ତା'ର ୱାଇ ସ୍ଥାନାଙ୍କ ବାଇ ଆର୍, ୱାଇ ବାଇ ଆର୍। ପୁଣି ଯଦି କସ୍ 180 ମାଇନସ୍ ଥିଟା ଦେଖିବା ଆମେ, ଆମେ ପାଇପାରିବା ଏକ୍ସ ସ୍ଥାନାଙ୍କ ଯେଉଁଟା ହେଉଛି ମାଇନସ୍ ଏକ୍ସ ବିଭକ୍ତ ଆର୍। ଯେତେବେଳେ ଆମେ ସାଇନ୍ 180 ମାଇନସ୍ ଥିଟା ସହିତ ସାଇନ୍ ଥିଟାକୁ ତୁଳନା କରିବା, ଦେଖିବା ଦୁଇଟା ସମାନ ଅଛି, ସେଥିପାଇଁ ଆମେ ଲେଖିଲେ ସାଇନ୍ 180 ମାଇନସ୍ ଥିଟା ହେଉଛି ସାଇନ୍ ଥିଟା। କିନ୍ତୁ ଯେତେବେଳେ ଆମେ କସ୍କୁ ତୁଳନା କରିବା କସ୍ ଥିଟା ସହିତ, ଆମେ ଦେଖିବା କସ୍ ଥିଟା ହେଉଛି ପ୍ଲସ୍ ଏକ୍ସ ମାଇନସ୍ ଆର୍, କସ୍ 180 ମାଇନସ୍ ହେଉଛି ମାଇନସ୍ ଏକ୍ସ ବାଇ ଆର୍, ତ ଆମେ ଲେଖିପାରିବା କସ୍ 180 ମାଇନସ୍ ଥିଟା ଯେଉଁଟାକି ମାଇନସ୍ ଏକ୍ସ ବାଇ ଆର୍। ଆମେ କେମିତି ପାଇପାରିବା? ଯେତେବେଳେ ଗୋଟେ ମାଇନସ୍ ଦେଇପାରିବା ତା ଅର୍ଥ ଗୋଟେ ମାଇନସ୍ କସ୍ ଥିଟା, ତେବେ ଏହା ହେଉଛି। ତ ସେମିତି ଟେନ୍ 180 ମାଇନସ୍ ଥିଟା ମାଇନସ୍ ଟେନ୍ ଥିଟା, କଟ୍ ୱାନ୍ ମାଇନସ୍ କଟ୍ ଥିଟା, ତୁମେ ପ୍ରଥମତଃ ଏଇ ତ୍ରିଭୁଜରେ ବି ପାଇପାରିବ, ନହେଲେ ଯେହେତୁ ତୁମେ ସାଇନ୍ ଆଉ କସ୍ ଭିତରେ ସମ୍ପର୍କ ପାଇସାରିଛ, ଯେତେବେଳେ ଯେମିତିକି ସାଇନ୍ ବାଇ କସ୍ ହେଲା ଟେନ୍ 180 ମାଇନସ୍ ଥିଟା ହେଉଛି ସାଇନ୍ ଥିଟା ବାଇ ମାଇନସ୍ କସ୍ ଥିଟା, ଗୋଟେ ଯେତେବେଳେ ମାଇନସ୍ ରହୁଛି ସେଟା ମାଇନସ୍ ଟେନ୍ ଥିଟା ହୋଇଯାଉଛି, ଠିକ୍ ଅଛି। ତେବେ
ଏସବୁ ସମ୍ପର୍କ ତୁମେ ପାଇପାରିଲ। ଏହାକୁ ପରିପୂରକ ସମ୍ପର୍କ ବା ଅଭେଦ୍ୟ କୁହାଯାଏ। ଏହିସବୁ ସୂତ୍ର ବହୁତ କାମରେ ଆସିଥାଏ। ତେବେ ଆଉ ଗୋଟିଏ ସମ୍ପର୍କ ଦେଖିବା, ସାଇନ୍ ଥିଟା ବା ଯେକୌଣସି ଆଉ ସାଇନ୍ ମାଇନସ୍ ଥିଟା ଭିତରେ ସମ୍ପର୍କ କ'ଣ, ମାନେ ଯେକୌଣସି କସ୍ ଥିଟା ଆଉ କସ୍ ମାଇନସ୍ ଥିଟା ଭିତରେ ସମ୍ପର୍କ କ'ଣ। ପ୍ରଥମେ ମାଇନସ୍ ଥିଟା ମାନେ କ'ଣ ଦେଖିବା। ଆମେ କହିଛେ କି ଯେତେବେଳେ ଏଇ ଚିତ୍ର ଦେଖ, ଆମର ଏକ୍ସ ୱାଇ ମାଇନସ୍ ଏକ୍ସ ମାଇନସ୍ ୱାଇ, ଆମେ କ'ଣ ଦେଖିଛେ ଯେତେବେଳେ ଗୋଟେ କୋଣକୁ ଆମେ କେତେବେଳେ ଯୁକ୍ତାତ୍ମକ ନେଉ, ଯେତେବେଳେ କି ଆମେ ଏକ୍ସ ଏକ୍ସିସ୍ରୁ ଆମେ ଆଣ୍ଟି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଘଣ୍ଟା ଘଣ୍ଟାର ବିପରୀତ, କେତେବେଳେ ମାନେ ଏଇଟା ହେଲା ପ୍ଲସ୍ ଥିଟା। ସାଧାରଣତଃ ଆମେ ପ୍ଲସ୍ ଲେଖୁନା, କାହିଁକି ମାନେ ଥିଟା ମାନେ ଆମେ ବୁଝୁ କି ସେ ଯୁକ୍ତାତ୍ମକ। ଆମେ କ'ଣ କେତେବେଳେ ନେଗେଟିଭ୍ ନେଉ, ଯେତେବେଳେ ସେଇ ଏକ୍ସ ଏକ୍ସିସ୍ରୁ ବାହାରି ଆମେ ବର୍ତ୍ତମାନ ଓଲଟା ଦିଗରେ ବର୍ତ୍ତମାନ ଯିବା, ତାହାକୁ ଆମେ ବର୍ତ୍ତମାନ ହେଲା ମାଇନସ୍ ଥିଟା। ବର୍ତ୍ତମାନ ଦେଖିବା ଏଇ ପ୍ଲସ୍ ଥିଟା ଆଉ ମାଇନସ୍ ଥିଟା ଭିତରେ ସମ୍ପର୍କ କ'ଣ। ଯେତେବେଳେ ମନେକର ମୁଁ ସେମ୍ ଏଇଟା ଆର୍ ରଖିଲି, ଓକେ ଏଇଟା ବି ଆର୍ ରଖିଲି, ବର୍ତ୍ତମାନ ଆର୍ ସ୍ଥାନାଙ୍କ ମନେକର ଏକ୍ସ ୱାଇ ହେଲା, ଓକେ କେମିତି ଆମେ ଜାଣିପାରିଲେ, ଯଦି ଆମେ ଏହାକୁ ଗୋଟେ ଲମ୍ବ ଅଙ୍କନ କରିବା, ଏଇଠି ଗୋଟେ ଲମ୍ବ ଅଙ୍କନ କରିବା, ଆମେ ଜାଣିପାରିବା। ସେମିତି ଆର୍ ସ୍ଥାନାଙ୍କ ବି ସେଇ ସମାନ ଏକ୍ସ ଏଣ୍ଡ ୱାଇ ହେବ, ଓକେ କ'ଣ ପାଇଁ ହେବ ତାହା ଆମେ ସେମିତି କହିପାରିବାନି, କାରଣ ଯଦି ଥିଟାର ପରିମାଣ ଯଦି ଅଲଗା ଥାଆନ୍ତା ତେଣେ ଡେଫିନେଟ୍ ନିଶ୍ଚିତ ଭାବେ ଏଇଟା ଅଲଗା ଥାଆନ୍ତା। ଆମେ ବର୍ତ୍ତମାନ ବାହୁର ସଦୃଶତାର ବ୍ୟବହାର କରିକି ତାହା କହିପାରିବା, ଯେତେବେଳେ ଆମେ ବାହୁର ସଦୃଶତା ବ୍ୟବହାର କରି ତାହା କହିପାରିବା। ଏଇଠି ବର୍ତ୍ତମାନ ପୁଣି ଦୁଇଟି ତ୍ରିଭୁଜ ହେଲା, ମନେକର ଏଇଟା ପ୍ରଥମଟି ଏଇ ତ୍ରିଭୁଜଟିକୁ ମନେକର ପ୍ରଥମ ତ୍ରିଭୁଜ ମନେକର ଏଇଟା ୱାନ୍ ନିଆ ହେଲା, ଏ ଦ୍ୱିତୀୟ ତ୍ରିଭୁଜ ମନେକର ଏଇ ତ୍ରିଭୁଜଟିକୁ ମନେକର ଟୁ ନିଆ ହେଲା। ପୁଣି ଆମେ ସଦୃଶତା ବିଷୟରେ ପଢ଼ିଛେ, ଏଠି ଆମେ ବ୍ୟବହାର କରିପାରିବା ବାହୁ କୋଣ ବାହୁ, କିଛି ବି ଆମେ କୋବାକୋ ବି ୟୁଜ୍ କରିପାରିବା, ବାକୋବା ବି ୟୁଜ୍ କରିପାରିବା, ମାନେ କ'ଣ ସେଇଟା, ଯେମିତି ଗୋଟେ ବାହୁ ସମାନ ଅଛି, ଗୋଟେ ବାହୁ ସମାନ ଅଛି, ଓକେ ପୁଣି ଦୁଇଟି କୋଣ ନବେ ଡିଗ୍ରୀ ଅଛି, ପୁଣି ଦୁଇଟି କୋଣ ସମାନ ଅଛି, ତେବେ ଏଇ ଦୁଇଟା ହେଲା ସଦୃଶ। ଯେତେବେଳେ ସଦୃଶ ହୁଏ ଏଇ ଉଚ୍ଚତା ଏଇ ଦୂରତା ସହିତ ସମାନ ହୁଏ, ସେମିତି ଆଉ ତ ବାକି ଆମେ ଜାଣିଛେ, ସେଥିପାଇଁ ଏଇ ଦୁଇଟି ସମାନ। ଖାଲି ଭିନ୍ନ କ'ଣ ହେବ, ଯେହେତୁ ଏକ୍ସ ତ ଦୁଇଟି ଯୁକ୍ତାତ୍ମକ ରହିବ, କିନ୍ତୁ ଏଠି ୱାଇ ବିଯୁକ୍ତାତ୍ମକ, କ'ଣ ପାଇଁ ଆମେ ୱାଇ ଏକ୍ସିସ୍ ଉପରେ ଯେତେବେଳେ ଆମେ ଗୋଟେ ଲମ୍ବ ଅଙ୍କନ କରୁ ତାହା ବିଯୁକ୍ତାତ୍ମକ ୱାଇ ଏକ୍ସିସ୍କୁ ସ୍ପର୍ଶ କରୁଛି, ସେଥିପାଇଁ ଆର ୱାଇ ସ୍ଥାନାଙ୍କଟା ନେଗେଟିଭ୍ ରହିବ। ତେବେ ଯଦି ପ୍ରଥମ ତ୍ରିଭୁଜରେ ଆମେ ଯେତେବେଳେ ସାଇନ୍ ଥିଟା ବାହାର କରିବା, ଆମର ସଂଜ୍ଞା ସେ ହିଁ ରହିବ, ଥିଟା ସେମ୍ ଆମେ କ'ଣ ଜାଣିଛେ ୱାଇ ସ୍ଥାନାଙ୍କ ବାଇ ଆର୍, ଆର୍ ହେଉଛି କର୍ଣ୍ଣ। ଯେତେବେଳେ ଆମେ କସ୍ ଥିଟା ବାହାର କରୁଛେ ଏକ୍ସ ସ୍ଥାନାଙ୍କ ବାଇ ଆର୍, ଏହା ଆମେ ପ୍ରଥମ ତ୍ରିଭୁଜରୁ ବାହାର କଲେ, କାରଣ ଏଇଠି ଥିଟା ଯେତେବେଳେ ଆମେ ବିନା କିଛି ସାଇନ୍ରେ ଲେଖୁଛେ, ମାନେ ବିନା କିଛି ଯୁକ୍ତ ବା ବିଯୁକ୍ତ ସାଇନ୍ ବିନା ଲେଖୁଛେ, ତାହା ଯୁକ୍ତ ହିଁ ଥାଏ। କିନ୍ତୁ ଯେତେବେଳେ ଆମେ ସାଇନ୍ ମାଇନସ୍ ଥିଟା କ୍ୟାଲକୁଲେଟ୍ କରିବା, ମାଇନସ୍ ଥିଟା କେମିତି କ୍ୟାଲକୁଲେଟ୍ କରିବା, ଏଇ ତ୍ରିଭୁଜରେ କ୍ୟାଲକୁଲେଟ୍ କରିବା, ତା ପୁଣି କ'ଣ କୋଣ ମାଇନସ୍ ଥିଟା, କିନ୍ତୁ ଆମେ ଯଦି ଏ ବିନ୍ଦୁର ସ୍ଥାନାଙ୍କ ଜାଣିଛେ, ଯେମିତିକି ବର୍ତ୍ତମାନ ଏଠି ହେଇଗଲା ମାଇନସ୍ ୱାଇ ବାଇ ଆର୍, ୱାଇ ସ୍ଥାନାଙ୍କଟା ହେଲା ତା ଭାଲ୍ୟୁ ମାଇନସ୍ ୱାଇ, କସ୍ ଥିଟା ହେବ କେତେ, ସରି କସ୍ ମାଇନସ୍ ଥିଟା ହେବ ଏକ୍ସ ବାଇ ଆର୍। ବର୍ତ୍ତମାନ ଦୁଇଟାକୁ ତୁଳନା କର, ସାଇନ୍ ଥିଟା ଓ ସାଇନ୍ ମାଇନସ୍ ଥିଟା, କସ୍ ଥିଟା ଓ ମାଇନସ୍ କସ୍ ଥିଟା, ତୁମେ ପାଇବ ସାଇନ୍ ମାଇନସ୍ ଥିଟା ହେଉଛି ସାଇନ୍ ଥିଟା, ବହୁତ ଉପଯୋଗୀ ଫର୍ମୁଲା, କିନ୍ତୁ କସ୍ ମାଇନସ୍ ଥିଟା ହେଉଛି, ସରି ସାଇନ୍ ଅଫ୍ ମାଇନସ୍ ଥିଟା ହେଉଛି ମାଇନସ୍ ସାଇନ୍ ଥିଟା, କସ୍ ଅଫ୍ ମାଇନସ୍ ଥିଟା ହେଉଛି କସ୍ ଥିଟା। ସେମିତି ତୁମେ ଯଦି ଦେଖିବ, ଯଦି ତୁମେ ଟ୍ୟାନ୍ ଆଉ କଟ୍ ପାଇଁ ବି ପାଇପାରିବ, କେମିତି ଟ୍ୟାନ୍ ଅଫ୍ ମାଇନସ୍ ଥିଟା, ଯଦି ଆମେ ସାଇନ୍ ବାଇ କସ୍ କରିବା ମାଇନସ୍ ଟେନ୍ ଥିଟା, ଓକେ ସୋ ତୁମେ କଟ୍ ଆଉ କସେକ୍
ଆଉ ସେକ୍ ପାଇଁ ବି ବାହାର କରିପାରିବ। କିନ୍ତୁ ମନେ ରଖିବା ବିଷୟ ହେଲା କ'ଣ, ଆମେ ଯେତେବେଳେ ଗୋଟେ କୋଣକୁ କ୍ଲକ୍ ୱାଇଜ୍ ନେଉ, ମାନେ ଘଣ୍ଟା ଘଣ୍ଟା ଦିଗରେ ନେଉ, ତାକୁ ହେଉଛି ଗୋଟେ ନେଗେଟିଭ୍ କୋଣ, ଏବଂ ଯେତେବେଳେ ଆମେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ନେଉ, ତାହା ଗୋଟେ ପଜିଟିଭ୍ ବା ଯୁକ୍ତାତ୍ମକ କୋଣ। ତେବେ ଆଜିର ଶେଷ ବିଷୟଟି ହେଲା, ମନେକର ସାଇନ୍ 90 ମାଇନସ୍ ଥିଟା ଥାଏ, ସାଇନ୍ 90 ପ୍ଲସ୍ ଥିଟା ଥାଏ, 90 ପ୍ଲସ୍ ଥିଟା ଥାଏ, ତାହାର ଭାଲ୍ୟୁ କେତେ? ଏଇ ସାଇନ୍ 90 ପ୍ଲସ୍ ଥିଟାକୁ ଆମେ ଲେଖିପାରିବା ସାଇନ୍ 180 ମାଇନସ୍ 90 ପ୍ଲସ୍ ଥିଟା। ଆମେ କ'ଣ କଲେ, 90ଟାକୁ 180 ମାଇନସ୍ 90 ଲେଖିଦେଲେ, ତାହା ହେଉଛି ସାଇନ୍। ଲେଖିପାରିବା କେତେ, 180 ମାଇନସ୍ 90 କେତେ ହେଉଛି, ଓକେ। ତେବେ ବର୍ତ୍ତମାନ ତାକୁ ଲେଖିପାରିବା ଆମେ 180 ମାଇନସ୍ ସିମ୍ବଲ ଯଦି ମୁଁ ଆଗକୁ ଆଣିଦେଲି 90, ଏ ପ୍ଲସ୍ ଥିଟାକୁ ଆମେ ଲେଖିପାରିବା ମାଇନସ୍ ଥିଟା। ତୁମେ ଯଦି ଏଇ ବନ୍ଧନୀ ଖୋଲିବ, ତୁମେ ଏକ୍ଜାକ୍ଟଲି ବର୍ତ୍ତମାନ 90 ପ୍ଲସ୍ ଥିଟା ହିଁ ପାଇବ। କିନ୍ତୁ ଆମେ ଜାଣିଛେ 180 ମାଇନସ୍ ଯେକୌଣସି ଆଙ୍ଗେଲ, ଏଠି ଯେଉଁ ଆଙ୍ଗେଲଟି ହେଉଛି 90 ମାଇନସ୍, ତାକୁ ଏ କହିବ, ମନେକର ମନେକର ସାଇନ୍ 180 ମାଇନସ୍ ଏ, ଏଠି ଆମେ 90 ମାଇନସ୍ ଥିଟାକୁ ଏ ନେଇଛେ, ଆମେ କ'ଣ ପାଇଲେ ବର୍ତ୍ତମାନ ସେ ସମ୍ପର୍କଟା, ସାଇନ୍ 180 ମାଇନସ୍ ଥିଟା ହେଉଛି ସାଇନ୍ ଥିଟା, ସୋ ସାଇନ୍ 180 ମାଇନସ୍ ଏ ହେଉଛି ସାଇନ୍ ଏ। ତେବେ ଏହା ହେଇଗଲା ସାଇନ୍ ଏ, ଯାହା ହେଉଛି ଏ କେତେ ନେଇଥିଲେ ଆମେ, ସାଇନ୍ 90 ମାଇନସ୍ ଥିଟା। ଯେତେବେଳେ ସାଇନ୍ 90 ମାଇନସ୍ ଥିଟା ପୁଣି କେତେ ଆମେ ପଢ଼ିଥିଲେ ବର୍ତ୍ତମାନ, ସାଇନ୍ 90 ମାଇନସ୍ ଥିଟା, 90 ମାଇନସ୍ ଥିଟା ହେଉଛି କସ୍ ଥିଟା। ତେବେ କସ୍ ଥିଟା, ତୁ ଦେଖିଲ ସାଇନ୍ 90 ପ୍ଲସ୍ ଥିଟା, ଆମେ ଯଦି କିଛି ଅନ୍ୟ ଅଭେଦ ବ୍ୟବହାର କରିକି ଦେଖିପାରିଲେ କି ସାଇନ୍ 90 ପ୍ଲସ୍ ଥିଟା ହେଉଛି କସ୍ ଥିଟା। ତେବେ ସେମିତି ଆମେ କସ୍ 90 ପ୍ଲସ୍ ଥିଟାକୁ ଯଦି ଆମେ ବାହାର କରିବା, ଆମେ ପାଉଛେ ମାଇନସ୍ ସାଇନ୍ ଥିଟା, ଟେନ୍ 90 ପ୍ଲସ୍ ଥିଟାକୁ ଆମେ ପାଇବା ମାଇନସ୍ କଟ୍ ଥିଟା, ସେଠି ଅନ୍ୟାନ୍ୟ ବି ଅଭେଦ ଆମେ ବାହାର କରିପାରିବା। ତେବେ ଆଜିର ଆଲୋଚନାରେ ଆମେ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଶିଖିପାରିଲେ। ପ୍ରଥମତଃ ଅନୁପୂରକ କୋଣ ଯାକ ମଧ୍ୟରେ ଥିବା ସମ୍ପର୍କ, ଯେତେବେଳେ କି କେମିତି ଏହା ହେଉଛି ଅନୁପୂରକ କୋଣ ମଧ୍ୟରେ ଥିବା ସମ୍ପର୍କ, ପୁଣି ଯେତେବେଳେ ଦୁଇଟି କୋଣ ପରିପୂରକ ଥାଏ ତା ଭିତରେ ସମ୍ପର୍କ, ଯେତେବେଳେ ଗୋଟେ କୋଣ ପ୍ଲସ୍ ତାହାର ମାଇନସ୍ କୋଣ ସହିତ ସମ୍ପର୍କ, ଏବଂ ଗୋଟେ ସ୍ଥୂଳ କୋଣ ଯଦି ଆମେ ଲେଖିବା ସେ ସ୍ଥୂଳ କୋଣଟିକୁ 90 ପ୍ଲସ୍ ଥିଟାରେ, ମନେକର 135 ଡିଗ୍ରୀ, 135 ଲେଖିପାରିବା ଆମେ 90 ପ୍ଲସ୍ 45। ଆମେ ବର୍ତ୍ତମାନ ଦେଖିବା ଏଇଠି 135 ଡିଗ୍ରୀ, ଦେଖିବା ତାହା ଠିକ୍ ହେଉଛି କି ନାହିଁ। ଆମେ ଲେଖିବା ମନେକର ମୋତେ ବାହାର କରିବା ଅଛି ଟ୍ୟାନ୍ 135 ଡିଗ୍ରୀ, ଟ୍ୟାନ୍ 135 ଡିଗ୍ରୀ। ଆମେ ଯେତେବେଳେ ଏଇ ଫର୍ମୁଲା ବ୍ୟବହାର କରିବା, ଆମେ ଲେଖିପାରିବା ଟ୍ୟାନ୍ 90 ପ୍ଲସ୍ 45 ଡିଗ୍ରୀ, ଓକେ 90 ପ୍ଲସ୍ 45 ଡିଗ୍ରୀ। ଆମେ ଲେଖିଲେ ଟ୍ୟାନ୍ 90 ପ୍ଲସ୍ 45 ଡିଗ୍ରୀ, ଯାହାକି ସେଇ ଅଭେଦ ଅନୁସାରେ ଟ୍ୟାନ୍ 90 ପ୍ଲସ୍ ଥିଟା ହେଉଛି ମାଇନସ୍ କଟ୍ ଥିଟା, ବର୍ତ୍ତମାନ ହେଉଛି ମାଇନସ୍ କଟ୍ 45 ଡିଗ୍ରୀ, କାରଣ ଏଠି ଥିଟା ହେଉଛି 45 ଡିଗ୍ରୀ ହିସାବରେ ଆମେ ବ୍ୟବହାର କରୁଛୁ। ତ ମାଇନସ୍ କଟ୍ 45 ମାନେ ମାଇନସ୍ ଅଫ୍ କଟ୍ 45 କେତେ ଦେଖ ଏ ଟେବୁଲରେ, ଏହା ହେଉଛି କଟ୍ 45 ହେଉଛି 1, ବର୍ତ୍ତମାନ କେତେ ହେଇଗଲା କଟ୍ 45 1, ତ ଟେନ୍ 135 ଆମେ ପାଇଲେ ମାଇନସ୍ 1 ପାଉଛି କି ମାଇନସ୍ 1। ତେବେ ଏହିସବୁ ଅଭେଦ୍ୟ ଯାହା ଆମେ ସବୁ ଶିଖିଲେ, ତାକୁ ଆମେ ବ୍ୟବହାର କରି ଏସବୁ ଭାଲ୍ୟୁ ସବୁ ଆମେ ଅନୁପୂରକ ପରିପୂରକ ଗୋଟେ କୋଣକୁ 90 ପ୍ଲସ୍ କିମ୍ବା 180 ମାଇନସ୍, ଯେମିତିକି ଆମେ ଲେଖିପାରିଲେ ମନେକର ଏଇ 135 ଡିଗ୍ରୀରୁ ଆମେ ଏଇ ଫର୍ମୁଲା ଆନ୍ସର୍ ବି ପାଇପାରିଥାନ୍ତେ, ଯେମିତିକି ଆମେ ଲେଖିଥାନ୍ତେ 135 ହେଉଛି 180 ମାଇନସ୍ 45। ତମେ ଯେତେବେଳେ ସେଇଟା ଲେଖିଥାନ୍ତେ ଆମେ ଏଇ ଅଭେଦ ବ୍ୟବହାର କରିପାରିଥାନ୍ତେ, ଟେନ୍ 180 ମାଇନସ୍ 45 ହେଉଛି ମାଇନସ୍ 10 45, ଦେନ୍ 10 45 କେତେ ହେଉଛି 1, ମାଇନସ୍ 1 ସେମ୍ ଜିନିଷ, ବୁଝିଲେ। ଥ୍ୟାଙ୍କ ୟୁ।